ଏଇଟା ଆମ ଗାଁ, ବଢ଼ିଆ ଲାଗୁଛି। ଏଇଠି ଆମେ ପାଠ ପଢ଼ୁଥିଲୁ। 50-50 ହଁ ଦଉଛି, ନେ 5 ଟଙ୍କା କାର୍ଡ, ବାକି ଖାତାରେ ଲେଖିଦେବେ। ଆଉ ଦେବେ କହିଲେ ବାକି ଖାତାରେ ଲେଖିଦେବେ, ଭାରି ବାକି ଖାଇଲା ବୋଲା ଯା। ବାକି ସକାଳୁ ଗଣେଶ ଗୋଟେ ଥଣ୍ଡା କାଢ଼ି ଉଠେ। କଣଟା? ଓହୋ, ଥଣ୍ଡା କି ଗରମ! ତୋ ଶରୀରକୁ ନିଜେ ଦର୍ପଣରେ ଦେଖିଛୁ, ଯୋଉ ଅବସ୍ଥା ହେଲାଣି, ଥଣ୍ଡା ପିଇଲେ ଫାଟିଯିବ। ଏତେ ଥର କହିଲି ଦୋକାନରେ ନୂଆ ଜିନିଷ ଟିକେ ରଖ, ସେଇ 60 ଅମଳର ଜେଜେ ଅମଳର ଯୋଉ ମାଲ ସେଇ ମାଲ ପଡିଛି। ହମ ପେଣ୍ଡି ଗରାଖ ତୁ ଛାଡ଼, ତୁ ପେଇ ରଖିବି। ଏ କାଇଁ ହାତଟା ମାରି ପକଉ ସେଥିରେ? କଣ ହେଲା ଗୋ, କାଇଁ ହାତ ମାରୁଛୁ କାଇଁ ସେଥିରେ? ଆରେ ଟିକେ ଦେଖିବି ପରା। ଦେଖା ଯାଉନି, ଦେଖୁନୁ, ବସିକି ଦେଖେ। ମାନେ ପେପରଟା ଟିକେ ପଢିବି। 5 ଟଙ୍କା ଦିଅ। ଆରେ ଗଣେଶ ଭାଇ ଘରକୁ ନଉନି, ତୋରି ପାଖରେ ପଢି ତତେ ଫେରେଇବି। ପଢିକି ଫେରେଇ ଦବୁ। 2 ଟଙ୍କା ଦେ। 2 ଟଙ୍କା ଦଉନୁ କଙ୍କଡା ଭଳିଆ କଣ? ତୋରି ପେପର ତୋରି ଜାଗାରେ ପଢି ତତେ ଶୁଣେଇବି, 2 ଟଙ୍କା ଦେବି। ହଁ ପଢିଦେଲେ ତ କାମ ସରିଲା, ଆଉ ପେପର କଣ ହବ? ଟିଣ ପକେଇଛୁ ଟି, ତାପରେ ଆଉ ଗୋଟେ ଟିଣ ପକେଇବୁ ବୋଧେ। ନାଇଁ ମୋ ଘରେ ତ ଛପାଉଛି, ତତେ ଆଣିକି ଦେବି, ପଢିବୁ ଫ୍ରିରେ। ଆଉ କୁଆଡେ ପଳେଇ ଆସୁଛ ସବୁ? ଗଣେଶ ଭାଇ କଣ କରିବୁ ପଇସା ନେଇକି? ଆରେ ମଲା ବଳୁ କିଏ ସାଙ୍ଗରେ ନେଲାଣି ନା ତୁ ନେଇକି ଯିବୁ? ନାଇଁ ନାଇଁ ପଇସା ନେଇକି ଯାଉନାହାନ୍ତି ବୋଲି ତତେ ନେଇକି ଦେଇଦେବି, ଯାହା ପଇସା ଅଛି। ଆଉ ତୁ ଖାଇକି ଭୁଲିକି ଫାଟିବୁ, ବେଳା ଖରାପ। ସକାଳୁ ଲାଭ ନାହିଁ, ଆଉ କିଛି କାମ ନାହିଁ, ମୋହରି ଦୋକାନକୁ ପଳେଇଆଉଛି। ଆରେ ଶ୍ୱଶୁର ପୁଅ ତୁ, ମୁଁ ଭାବିଲି ମୂଷା ପୂଷା ପଶିଗଲା। ଆରେ କଣ ଚୋବଉଛୁ କଣ? ତାଙ୍କ ଦୋକାନରୁ ଆଣିଥିଲି ଖାଉଛି। ତାଙ୍କ ଦୋକାନରୁ? ତାଙ୍କ ଦୋକାନରୁ ନାଇଁ, ତୁ ନାଇଁ ତମର ଖାଉଛି, ଆଉ କଣ ନାଇଁ? ନାଇଁ ଠିକ ଅଛି, ପାଣି ପାଉଛୁ ଗୋଟେ ଦେଲୁ, ପାଣି ପାଉଛୁ 2 ଟଙ୍କାଟେ ଦେ। ଆବେ କଣ କହୁଛୁ? ଖାତାରେ ଲେଖିଦେ। ଖାତାରେ ଜାଣିନୁ ବୋଧେ ଏଇଟା ସପିଂ ମଲ। ହଁ ଜାଣିବୁ କି? ତୁ ଆଗରୁ କୋଉ ସପିଂ ମଲ୍ ଦେଖିଥବୁ କି? ଏଇଟା ସପିଂ ମଲ୍? ତୁ ତ ଭାରି ସପିଂ ମଲ୍ରେ ଜନ୍ମ ହେଇଛୁ। ଆଉ ସପିଂ ମଲ୍ ଏ ରହମ ଦବୁନୁ ନା ଦବୁନୁ ଦିନି ଗୋଟେ ବଢିଆ କଥାଟେ କହିବି। ବଢିଆ କଥା କହିସାର ତାପରେ ଦେବି। କିରେ କହୁନୁ ଏମିତି କାଇଁ ହଉଛୁ? କାଲି ଆମ ଗାଁକୁ, କାଲି ଆମ ଗାଁକୁ ଶ୍ୱଶୁର ପୁଅ କହୁନୁ ବେକର କାହିଗଲା। କାଲି ଆମ ଗାଁକୁ, ଆମ ଗାଁକୁ କାଲି, ଆମ ଗାଁକୁ କାଲି ସନ୍ଧ୍ୟାରେ, ସନ୍ଧ୍ୟାରେ ଆମ ଗାଁକୁ କାଲି ସନ୍ଧ୍ୟାରେ ଯୋଉ ଝିଅମାନେ ଆସିନାହାନ୍ତି ସେମାନେ ଆଜି ଆମ ଆଖଡ଼ାଶାଳକୁ ଆସିବେ। କେଡ଼େ ବଢିଆ କଥାଟା କହିଲୁ, ଥାଉ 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 ପାଣି ଗୁରା ରଖିଛୁ ଗୋଟେ ବାଜ୍ୟ ଲୋକ କୋଉଠି? ତୁ ବାଜ୍ୟ ଲୋକଟା କଣ ବାଜ୍ୟ ଲୋକ? କୋଉ ଭଲ କଥା ଗୁଡା କହିଲୁ, ଡୁପ୍ଲିକେଟ କଥା ଗୁଡା, ଡୁପ୍ଲିକେଟ ପାଣି ପିଇଲୁ। ଅତି ଥାର୍ଡ କ୍ଲାସ ଲୋକ କୋଠିକାର ବାଜ୍ୟ କଥାବାର୍ତ୍ତା କରୁଛୁ? କଣ ଗାଳି ଫେରି କଣ କରୁ? ଆରେ ଗାଳି କରୁଛୁ, ଗାଳି କଣ କରୁଛୁ? ମୁଁ ଏଇଠୁ ଖାଇଦେଲି, ଏଇଠୁ ଖାଇଦେଲି, ଏଇଠୁ ଖାଇଦେଲି। ହଁ ଶ୍ୱଶୁର ଆରେ ମାର୍ଚୁ, ଶ୍ୱଶୁର ମାର୍ଚୁ, ଶ୍ୱଶୁର ଆରେ ଏଇଠି ଖାଇଦେଲି, ଏଇଠି ଖାଇଦେଲି, ଭଲ ହେଇଛି, ଏଇଠି ଖାଇଦେଲୁ, ଖା ଶ୍ୱଶୁର ପୁଅ। ଆଉ ଶ୍ୱଶୁର ଆଉ ପକା, ଯାଉ ଯାଉ ଆମ ଘରେ ଶାଗ ଭଜା ହେଇଗଲା। ଶ୍ୱଶୁର ପୁଅ।